ମୋତେ ଯେଉଁ ଇଚ୍ଛା ଯେଉଁ ହୃଦୟ ଦେଲ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ତୁମ ରାଜ୍ୟ ନିମନ୍ତେ ବାଛିଲ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ ଆଉ ପାଳକଙ୍କ ନିମନ୍ତେ, ପ୍ରାଚୀନମାନଙ୍କ ନିମନ୍ତେ, କାର୍ଯ୍ୟକର୍ତ୍ତାମାନଙ୍କ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରତି ପରିବାର ନିମନ୍ତେ ଧନ୍ୟବାଦ ଦେଉଛୁ। ଏହି ଦିନମାନଙ୍କରେ ଯାହା ସମସ୍ତ ଦାନ ମିଳିଛି ପ୍ରଭୁ, ଯେଉଁମାନେ ଦାନ ଦେଇଛନ୍ତି ସେମାନଙ୍କୁ, ସେମାନଙ୍କର ଭଣ୍ଡାରମାନଙ୍କୁ ତୁମର ହସ୍ତରେ ସମର୍ପଣ କରୁଛୁ। ତୁମେ ଆଶୀର୍ବାଦ କର, ପରିବାରର ପ୍ରତି ବିଷୟରେ ତୁମର ଯତ୍ନ ନେଇଛ, ଧନ୍ୟବାଦ ଦେଉଛୁ। ପ୍ରଭୁ ଗ୍ରାମରେ ତୁମର ସୁସ୍ଥତା ଆସୁ, ପ୍ରଭୁ ମଣ୍ଡଳରେ ତୁମର ପ୍ରାଚୁର୍ଯ୍ୟତା ଆସୁ, ଏବଂ ପ୍ରଭୁ ତୁମର ସମାଧାନ ଆସୁ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ ଯେଉଁ ପରିବାର ଅସୁସ୍ଥ ଲାଗି ରହିଛି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ସୁସ୍ଥତା ଦିଅ। ଯଦି ଋଣ ପ୍ରଭୁ ଗ୍ରସ୍ତ ଲୋକମାନେ ଅଛନ୍ତି ସେମାନଙ୍କୁ ମୁକ୍ତ ଘୋଷଣା କରୁଛୁ। ପ୍ରଭୁ ଚାଷୀ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର, ବ୍ୟବସାୟୀମାନଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ହେ ପ୍ରଭୁ ଯେଉଁମାନେ ଦିନିକିଆ ମଜୁରୀ କରନ୍ତି ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରତିଟି ପରିବାରକୁ ତୁମର ରାଜ୍ୟ ନିମନ୍ତେ ଉଠାଅ ଏବଂ ସ୍ଥାପନ କର, ମହିମା ତୁମେ ପାଅ, ମଣ୍ଡଳୀକୁ ତୁମେ ବୃଦ୍ଧି କର, ଏବଂ ପ୍ରଭୁ ଛୋଟ ପୁଅ ଝିଅମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ମହିମା ତୁମେ ପାଅ। ସଗୌରବର କ୍ଷଣ ଉଯୋଗୀ ପରମେଶ୍ୱର ଧନ୍ୟବାଦ ଦେଉଛୁ। ସୁନ୍ଦର ବିଷୟ ନିମନ୍ତେ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ଲୋକ ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଏପରି ସ୍ୱର୍ଗରେ ସେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ, ସ୍ୱର୍ଗୀୟ ପିତା ପରମେଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା ଆଉ ସୁସ୍ଥ ସ୍ୱାସ୍ଥ୍ୟ ପ୍ରଭୁ ଯେତେବେଳେ ଆମ୍ଭ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଯୀଶୁ ଶାନ୍ତି, ଗୋଟେ ଫଟୋ ଉଠିବା ସମସ୍ତେ ଗୋଟେ ଜାଗାରେ ଭଲ ହେଲା। ଏମିତି ଟିକେ ହାତ ଉଠାଅ ତ ଉପରକୁ, ଉପରକୁ। ଯେଉଁମାନେ କମଳ ପାଇଛନ୍ତି ସେ କମଳକୁ ଏମିତି ଉପରେ